ଏଠି ଗୋଟେ ମାଛ ଦେଖନ୍ତୁ। ବର୍ଷା ବି ଆସିଲା ଜୋରେ ପଳି ଚାଲ ବର୍ଷା ଆସିଲା ପଳେଇ ଆସ এই মাছ উঠে চালিয়ে ଚାଲ ହେଇ ଗୋଟେ ବଡ଼ ଗୋଟେ ମାଛ ଗୋଟେ ଏଇଟା ଗୋଟେ ଫାଷ୍ଟ ଭରି କରିଦେବା। ଦେଖ କେତେ ବଡ଼ ମାଛ ଦେଖ ଆସିଛି ସବୁ ହେଲା କି କରିପାରୁନି ଛାଡ଼ି ପଳେଇ ଯାଉଛି। ଗୋଟେ ବାଲ୍ଟି ପୁରା ବର୍ତ୍ତମାନ ଗୋଟେ ମାଛ ପୁରା ଧରା ହେଇଛି। ଆଉ ଚାଲ ହେଲା କି ଦେଖ କେତେ ବଡ଼ ମାଛ ଦେଖ ପୁରା ବଡ଼ ମାଛ। ଆଇ ସେଠି ଗୋଟେ ମାଛ ଧରିବ ମାଛ ତାକୁ ଧରିବ ମାଛ ଆକ୍ଚୁଆଲି ଫ୍ରେଶ୍ ମାଛ ଯେତିକି ବି ଧରା ହେଇଛି ଦେଖନ୍ତୁ ମାନେ 4ଟା ମାଛ ଧରା ହେଇଛି ଦେଖନ୍ତୁ। ବଢ଼ିଆ ମାଛ ଧରିଛି ପୁରା ହେଲା ମାଗୁର ମାଛ ସବୁ। ଆଉ ଟୁ ଭାଇ ଆମ ସାଙ୍ଗରେ ଥିଲା ତ ଦେଖନ୍ତୁ ଏମାନେ ସବୁ ଅଛି। ଆମର ତନୁକା ସେପଟେ ଖାଇବା ପାଇଁ ବସିଛି। ଆଉ ବର୍ଷାଟା ଦେଖନ୍ତୁ ଏମିତି ଜୋର ଆସିଲା ବର୍ଷା। ଏଇ ବର୍ଷାରେ ମାଛ ସବୁ ଏଇ ପୋଖରୀରୁ ସବୁ ମାନେ ଉଠିକି ଆସିଲେ ଲାଗି ତନୁଆ ଚାଲ କେତେ ଖଳାର କେତେ ମାଛ ଉଠି ଆସିଛି ବର୍ଷା ହେଲାରୁ ଭାଇ ଉଠ କେଇଟି ମାଛ ଚାଲ ଦେଖିବ ଖଳାର କେତେ ଉଠି ଉଠି ଆସିଛି। କେତେ ମାଛ ଉଠିଛି? 2-3ଟା ଖଣ୍ଡେ। ଆଜି ତୁ ଭିଡ଼ିଓ ଆରମ୍ଭ କରିଦେଇଛୁ? ହଁ ମୁଁ ଆଜି କେତେ ମାଛ ଆସିଛି? ହଁ 2-3ଟା ଖଣ୍ଡେ ଆସିଛି। ଚାଲ ତାହେଲେ ମାଛ ଧରିବା। ପୋଖରୀରୁ ସବୁ ଉଠି ଆସିଛି ନା ଆଜି ବର୍ଷା ହଉଛି ନା ସେଇଥିପାଇଁ ମାଛ ସବୁ ଉଠି ଆସିଛି। ତ ଚାଲନ୍ତୁ ଦେଖିବା ଆମେ ମାଛ କେତେ ଆସିଛି। ଚାଲ ଦେଖିବା ଆଉ ଚାଲ କେତେ ମାଛ ଅଛି ଗୋଟେ ଗାମଲା ଦେଖିବା ଚାଲ ହେଇ ଗୋଟେ ବଡ଼ ମାଛ ଗୋଟେ ଏଇଟା ଗୋଟେ ଫାଷ୍ଟ ଭରି କରିଦେବା। ଦେଖ କେତେ ବଡ଼ ମାଛ ଦେଖ ଆସିଛି ସବୁ ହେଲା କି କରିପାରୁନି ଛାଡ଼ି ପଳେଇ ଯାଉଛି। ଗୋଟେ ବାଲ୍ଟି ପୁରା ବର୍ତ୍ତମାନ ଗୋଟେ ମାଛ ପୁରା ଧରା ହେଇଛି। ଆଉ ଚାଲ ଦେଖିବା ହେଲା କି ଦେଖ କେତେ ବଡ଼ ମାଛ ଦେଖ ପୁରା ବଡ଼ ମାଛ। ଆଇ ସେଠି ଗୋଟେ ମାଛ ଧରିବ ମାଛ ତାକୁ ଧରିବ ମାଛ ସବୁ ଏଇ କେତେ ବଡ଼ ମାଛ। ଆଉ ଜାଲ ପକେଇତେ ଯାଇତେ ହବନି ହେଲା ନାଇଁ କି ପଶିଗଲା ଚାଲିଗଲା। ବର୍ଷା ହଉଛି ନା ତ ସେଇଥିପାଇଁ ମାଛ ସବୁ ପଶି ହଉଛି। ଏ ଗଡ଼ିଆରୁ ଉଠିଛି ମାଛ ଏ ବଡ଼ ଗଡ଼ିଆରୁ ଷ୍ଟପ୍ କର ଏଠି ଗୋଟେ ମାଛ ଦେଖନ୍ତୁ। ବର୍ଷା ବି ଆସିଲା ଜୋରେ ପଳି ଚାଲ ବର୍ଷା ଆସିଲା ପଳେଇ ଆସ ଆକ୍ଚୁଆଲି ଫ୍ରେଶ୍ ମାଛ ଯେତିକି ବି ଧରା ହେଇଛି ଦେଖନ୍ତୁ ମାନେ 4ଟା ମାଛ ଧରା ହେଇଛି ଦେଖନ୍ତୁ। ବଢ଼ିଆ ମାଛ ଧରିଛି ପୁରା ହେଲା ମାଗୁର ମାଛ ସବୁ। ଆଉ ଟୁ ଭାଇ ଆମ ସାଙ୍ଗରେ ଥିଲା ତ ଦେଖନ୍ତୁ ଏମାନେ ସବୁ ଅଛି। ଆମର ତନୁକା ସେପଟେ ଖାଇବା ପାଇଁ ବସିଛି। ଆଉ ବର୍ଷାଟା ଦେଖନ୍ତୁ ଏମିତି ଜୋର ଆସିଲା ବର୍ଷା। ଏଇ ବର୍ଷାରେ ମାଛ ସବୁ ଏଇ ପୋଖରୀରୁ ସବୁ ମାନେ ଉଠିକି ଆସିଲେ ଲାଗି ବର୍ଷା ବହୁତ ଜୋର ହେଉଛି। ଯେତେ ଜୋର ବର୍ଷା ହେବ ସେତେ ଜୋର ମାଛ ଉଠିବ। ଯେତେ ଜୋର ବର୍ଷା ହେବ ସେତେ ଜୋର ମାଛ ଉଠିବ। ଏ ପୋଖରୀରେ ଯେତେ ସବୁ ମାଛ ସବୁ ଉଠିକି ଆସୁଛି। ବର୍ଷା ବି ବହୁତ ଜୋର ହେଉଛି ନାଇଁ ଏତେବେଳେ ମାଛ କେତେ ବାହାରିଲାନି ନାଇଁ ହଁ ମାଛ ତ ପୁରା 4ଟା ହେଇଯାଇଛି। ଆଜି ପୁରା ଉଡ଼ିବ ପୁରା ଖାଇବାଟା ଉଡ଼ିବ ଆଜି ନାଇଁ ଏ ମାଛ ଗୁଡ଼ା ଦେଖିନା ପୁରା ବଢ଼ିଆ ସୁନ୍ଦର ମାଛ ହେଇଛି ହେଲା କି କେତେ ସୁନ୍ଦର ମାଛ। ଏ ବର୍ଷା ହେଲାରୁ ସବୁ ଉଠିକି ଆସୁଛୁ ସେଇଠି ସବୁ ମାଛ ସବୁ ଉଠୁଥିବ ସବୁ। ବର୍ଷା ହେଉଛି ନା ଯେତେ ବର୍ଷା ଜୋର ହେବ ସେତେ ଜୋର ମାଛ ଉଠିବ। ଛାଡ଼ୁ ତାପରେ ଦେଖିବା ମାଛ କେମିତି ଆସୁଛି ଦେଖିବା ହେଲା କି ହଁ ସବୁ ମାଛ ସବୁ ଆମର ଆସିଥିଲା ଏଇ ପୋଖରୀକି ଆସିଥିଲେ ସବୁ ଦେଖି ଏ ମାଛ ସବୁ ଧରା ହେଇଛି ହେଲା କି ଦେଖ କେତେ ବଢ଼ିଆ ମାଛ ନା ବାପା।
ଖୁମ୍ପିବନି ସେ ମାଛ ଗୁଡ଼ା ସେଗୁଡ଼ା ଖୁମ୍ପିବ ଗାଡୁ ଏ ବାପା ମାଛ ଖାଇବୁ ଆଜି ନା ହଁ ଏଇ ମାଛ କାମୁଡ଼ି ଦବ ହଁ ମାଛ ସବୁ ଧରା ହେଇଛି ଦେଖିଛୁ ନା କେତେ ସୁନ୍ଦର ସୁନ୍ଦର ମାଛ ସବୁ ଆଣା ହେଇଛି ନା ପୁରା ମାଛ ହେଲା କି ମାଛ ସବୁ ମାନେ ଏଇ ପୋଖରୀରୁ ସବୁ ମାଛ ଉଠିକି ଆସୁଛି ଏତେ ବିଶ୍ୱାସ କରିବନି ଆକ୍ଚୁଆଲି ଫ୍ରେଣ୍ଡସ୍ ମାଛ ଧରିବାର ଯେଉଁ ମଜା ଆଉ ଖୁସି ଏମିତି ବର୍ଷା ପାଗରେ ମାଛ ଧରିବାକୁ ହେଲେ ବହୁତ ଖୁସି ବି ଲାଗିବ ଆଉ ଦେଖନ୍ତୁ ପୋଖରୀରେ ବର୍ତ୍ତମାନ ମାନେ ନୂଆ ପାଣି ହେଲାନି ତ ସେଇଥିପାଇଁ ସବୁ ମାଛ ସବୁ ଉଠୁଛି ହେଲା କି ଏଇ ରାସ୍ତାରେ ବୁଲିଲେ କେତେ ମାଛ ସବୁ ପଡ଼ିଥିବ ଏଇଠି ସବୁ ଜଣା ପଡ଼ିବ ହେଲା କି କେତେ ମାଛ ଉଠୁଛି ପୋଖରୀରୁ ସବୁ ମାଛ ଏଇ ରାସ୍ତାରୁ ଏକା ଉଠୁଛି ତ ଯେହେତୁ ପାଣି ହେଇଗଲାନି ତ ସେଇଥିପାଇଁ ମାଛ ସବୁ ଉଠୁଛି ଆମ ରାଜ ବି ଚାଲି ଆସିଛି ଆମର ମାଛ ଧରିବା ପାଇଁ ବାପା ମାଛ ଧରିବୁ ହଁ ମାଛ ଧରିବୁ ହେଲା କି ଆଉ ରୁମି ଆମର ମାଛ ଦେଇ 4ଟା ମାଛ ଧରିଲା ତ ସେ ମାଛ ଧରିକି ସେ ବର୍ତ୍ତମାନ ବସିକି ଅଛି ତ ଚାଲ ଦେଖିବା ଆଗକୁ କେମିତି କ'ଣ ଚାଲିଛି ବର୍ତ୍ତମାନ ଆଜି ବର୍ଷା ପାଗ ବି ହେଉଛି ନା ବର୍ଷା ପାଗରେ କିଛି ଗୋଟେ ହେବା ଦରକାର ଯେହେତୁ ଆମ ଟୁବୁ ଭାଇ ସାଙ୍ଗରେ ଆମେ ସେଦିନ ଯାଇଥିଲୁ ମାଛ ଧରିବା ପାଇଁ ଆମର ସମୁଦ୍ରକୁ ସମୁଦ୍ରରେ ଆମେ ଯେଉଁ ମାଛ ଧରି ଆଣିଥିଲୁ ଚିଙ୍ଗିଡ଼ି ମାଛ କଙ୍କଡ଼ା ତ ଆଜି ଯେହେତୁ ଆମର ଏପଟ ମାନେ ଘର ପାଖରେ ଆଜି ସକାଳୁ ଦେଖନ୍ତୁ ମୁଁ ଶୋଇଥିଲି ମୋତେ ରୁମି ତ ଡାକିକି ଆଣିଲା ମୋତେ ମାଛ ଧରିବା ପାଇଁ ତ ମାଛ ହେଲା ଆମର କଉ ମାଛ ଆଉ ହେଲା ତା ସାଙ୍ଗରେ ହେଲା ମାଗୁର ମାଛ କଉ ମାଛ ସହିତ ମାଗୁର ମାଛ ଆଉ ତାର ଟେଷ୍ଟ ବହୁତ ଭଲ ବି ଲାଗେ ଆଉ ମାଛ ଏତେ ଉଠିବ ବୋଲି ମୁଁ ଆଶା କରିନଥିଲି ଭାଇ ବିଶ୍ୱାସ କରିବନି ତ ମାନେ ମାଛ ପ୍ରବଳ ମାଛ କେତେ ଲୋକ ଧରି ନେଇଗଲାନି ତ ମୁଁ ତ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିବିନି ସେଇଥିପାଇଁ ମୁଁ ଖାଲି ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ମାଛ ଆସୁଛି ଆଉ ସକାଳୁ ବର୍ଷା ବି ପ୍ରବଳ ଜୋର ହେଉଛି ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା ମୁଢ଼ି ଖାଇବା ସକାଳୁ ମୁଢ଼ି ଖାଇବା ବର୍ତ୍ତମାନ ମାଛ ଧରା ହେଇଗଲା ଏବେ ମୁଢ଼ି ଖାଇବା ଥଣ୍ଡା ବି ସରିଗଲାନି ଭାଇ ମିକ୍ସଚର ନେଇନା ମିକ୍ସଚର ଆଉ ମୁଢ଼ି ମିକ୍ସଚର ସହିତ ମୁଢ଼ି ଆଉ କିଛି ଅଛି ଚାଲ ଦେଖି ଖାଇବା ମୁଢ଼ି ତାପରେ ମାଛ ତ ଆଜି ଧରା ହେଲା ବର୍ଷା ବି ବର୍ତ୍ତମାନ କମି ଆସିଲା ଆଉ ମାଛ ତାକୁ ଦେଖିବା ମାଛ ଆଉ ଉଠୁଛି ନା କ'ଣ ଚାଲ ବର୍ତ୍ତମାନ ମିକ୍ସଚର ମୁଢ଼ି ବାଡ଼େଇବା ତ ଏବେ ବର୍ତ୍ତମାନ ବସିଲୁ ଖାଇବା ପାଇଁ ଆଉ ଦେଖନ୍ତୁ ମିକ୍ସଚର ବିଲାତି ପିଆଜ ଏଇଠି ବର୍ତ୍ତମାନ ଗୁଳେଇଦେବା ତ ଦେଖନ୍ତୁ ତ ବର୍ତ୍ତମାନ ଆମର ଦଳା ଚାଲିଛି ସ୍ପେଶାଲ ମିକ୍ସ ଝାଲମୁଢ଼ି ଏବେ ଆସିଗଲା ଆମର ତାପ୍ତି ବର୍ଷା ପାଗରେ ମାଛ କେତେ ଧରା ହେଇଛି ଜାଣିଛୁ ଏଇ ତାପ୍ତି ମାଛ ଦେଖ ମାଛ ଆଜି ଆମର ମାଛ ଧରା ହେଇଛି ଆଜି ଆମର କୁଇଣ୍ଟାଲ ଖାନା ମାଛ ଧରାଇଛି ହଁ ଆଜି ମାଛ ସବୁ ଆସିଥିଲା ଆମର ଏଇ ଖଳାରେ ସବୁ ଆସିକି ମାଛ ସବୁ ବୁଲୁଥିଲା ହେଲା ଜାଣୁ ଏଇ ମାଛ ଆସିକି ଏଇ ଖଳାରେ ସବୁ ବୁଲୁଥିଲା ସବୁ ମାଛ ଧରା ହେଇଛି ଏବେ ପଡ଼ିଗଲା ଆମର କାଙ୍କୁଡ଼ି ତ ଚାଲ ଏବେ ବର୍ତ୍ତମାନ ମୁଢ଼ି ଖାଇବା ୟାକୁ ବର୍ତ୍ତମାନ ରେଡ଼ି କରିଦିଆହେଲା ତାପରେ ମୁଢ଼ି ଖାଇବା ଚାଲ ତ ନୂଆ ଡବାରେ ଆମର ଦେଖନ୍ତୁ ଏମିତି ଡବା ଆପଣମାନଙ୍କର ଥିବନି ଦେଖନ୍ତୁ ଏଇ ଡବାରେ ଆମର ହେଲା ମୁଢ଼ି ହେଲା ମୁଢ଼ି ଅଛି ତ ଆମର ମୁଢ଼ି ରଖା ହବ ଭାଇ ଦେଖନ୍ତୁ ରୁମି କିସ କରିଛି ଦେଖ ଡବାଟାକୁ ହଁ ସେଇଟା ପାଣି ବାହାରିବ ଆଉ ସେପଟେ ମୁଢ଼ି ବାହାରିବ ହେଲା ସେଟା ହେଲା ପାଣି ବାହାରିବ ଆଉ ସେଟା ହେଲା ମୁଢ଼ି ହଁ ପୁରା ସିଷ୍ଟମ ପୁରା ନୂଆ ହେଇଛି ନା ହଁ ଏଟା ଆମର ନୂଆ କରିକି କରାହେଇଛି ନୂଆ ଡିଜାଇନ ର ତ ଏବେ ବର୍ତ୍ତମାନ ମୁଢ଼ି ଖାଇବା ତ ମୁଢ଼ି ଆସିଗଲା ତ ଚାଲ ମୁଢ଼ି ତ ଦେଖନ୍ତୁ ଆମର ମୁଢ଼ି ପୁରା ରେଡି ହେଇଛି ତା ସାଙ୍ଗରେ ରହିଲ କଦଳୀ ଭଜା ଆଉ ଦେଶୀ ଲଙ୍କା ଆଉ ଦେଖନ୍ତୁ ରୁମି ବି ବର୍ତ୍ତମାନ ଖାଇବା ପାଇଁ ବସିଛୁ ହାଇ କରିଦିଅ ତ ବର୍ତ୍ତମାନ ଚାଲିଛି ଏମାନେ ସବୁ ଆଉ ତାପ୍ତି ବି ଆସିଛି ହେଲା କି ରାଜ ଆମର ବସିଛି ଆମର ମୁଢ଼ି ଖାଉଛୁ ଆଉ ଏପଟେ ମୋବାଇଲ କିନ୍ତୁ ତାର ଚାଲିଛି ଆକ୍ଚୁଆଲି ଆମେ ପୁରୀକି ଯିବା ଆଜି ତ ସନ୍ଧ୍ୟାରେ ଯିବା ପୁରୀ ସମସ୍ତେ ଆମ ଗାଁରୁ ସମସ୍ତେ ଆକ୍ଚୁଆଲି ବାହାରି ଚାଲିଗଲାଣି ପୁରୀ କି ଆମେ ଯାଇନୁ ତ ଯିବୁ ପୁରୀ ତାପ୍ତି ଯିବୁ ନା
ଯିବନି ଆମ କେନେ? ଡୋରି ଲାଗୁନି ଆଜ୍ଞା ଡୋରି ଲାଗୁନି ଏଇଟା ନାହିଁ ପଇସା ଥିଲେ ସବୁ ହଁ ଆଜି ଯିବା ଏହିପରି ଡିପ୍ରେସନ ତାହେଲେ ଆମେ ଯିବା ପୁରୀ ଆମେ ବୁଲି ଆସିବା ଡିପ୍ରେସନ ବର୍ଷା ଛାଡୁନି ବର୍ଷା ସବୁବେଳେ ଲାଗି ରହିଛି ବର୍ଷା ଲାଗି ରହିଛି ଯଦି ଭିଡ଼ିଓ ଯଦି ଭଲ ଲାଗିବ ତ ଛୋଟିଆ ଟିକେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଯିବ ତାହେଲେ ସବସ୍କ୍ରାଇବ୍ଟେ କରିବେ ରହିଲେ ଆଜିକା ପାଇଁ ନେକ୍ସଟ ବ୍ଲଗ୍ ଆସିବ ପୁରୀ ଯିବା ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ବାଏ ବାଏ ଜୟ ଜଗନ୍ନାଥ।